ଆଜି ଆପଣମାନଙ୍କ ସହ ସେୟାର କରୁଛି ମୋର ଟିଫିନ୍ର ରେସିପି, ବ୍ରେକଫାଷ୍ଟର ରେସିପି, ଯେଉଁଟା ହେଲା ଦଲିଆ ଉପମା। ବହୁତ ବଢ଼ିଆ ହେଇଛି, କାହିଁକିନା ସବୁ ଭେଜିଟେବୁଲ୍ ମିଶିଛି। ଆଉ ମୁଁ ଘିଅରେ କରେ ବା ବଟରରେ କରେ, ବଟରରେ କମ୍ କରେ, ଘିଅରେ କରେ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ଏଥିରେ ସବୁ ଭେଜିଟେବୁଲ୍ ମିଶାଇଛି। ମୁଁ ଘରେ ଏକା ଥିଲାବେଳେ ଏମିତି ଗୋଟେ ହୋଲସମ୍ ଜିନିଷ କିଛି କରିକି ଖାଇଦିଏ, କାରଣ ମୋର ଲଞ୍ଚ, ବ୍ରେକଫାଷ୍ଟ ସବୁ ଯେମିତି ଏକାବେଳେ ହେଇଯିବ। ଆଉ ଦଲିଆରେ ବି ବହୁତ ପ୍ରୋଟିନ୍ ଅଛି, ଆଉ ସବୁ ଭେଜିଟେବୁଲ୍ ଯେହେତୁ ଅଛି, ଏଥିରେ ଭିଟାମିନ୍ ସବୁ ରହିଛି। ତେଣୁ ଦଲିଆ ଉପମା ମୁଁ କରିଛି। ତ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ବି ପକାଇଛି, ତେଣୁ ଏଇଟା ବହୁତ ହେଲ୍ଦି। ଆଜି ଏଇ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ ମୁଁ କେମିତି କରିଛି। ତ ଏଥିପାଇଁ ମୁଁ ନେଇଛି, ମୁଁ ତ ଜଣେ, ଆଜି ଜଣଙ୍କ ପାଇଁ ହିଁ କରୁଛି। ଆଉ ଦଲିଆ ମୁଁ ନେଇଛି ଯେ ଛୋଟ ଦଲିଆ ବହୁତ ପ୍ରକାର ଆସେ, ଗୋଟେ ମୋଟା ଦଲିଆ, ଛୋଟ ଛୋଟ ଦଲିଆ ଆସେ। ମୁଁ ସେ ମଝି ସାଇଜ୍ର ବା ଛୋଟ ଯେଉଁଟା, ସେମିତି ନେଇଛି ଦଲିଆ। ପ୍ରାୟ 75 ଗ୍ରାମ ଖଣ୍ଡେ ହେବ। ସେ ଦଲିଆକୁ ଭାଜି ଦେବା, ମାନେ ବହୁତ ଭାଜିବା ଦରକାର ନାହିଁ, ଟିକେ ଉଷୁମ ହେଇକି ଟିକେ ଫ୍ରାଏ ହେଲା ଭଳିଆ ହେଇଗଲା ପରେ ତାକୁ ପାଣିରେ ପକାଇଦେବା। ଆଉ ସେଇ କଡ଼େଇରେ ମୁଁ ଏବେ ଗୋଟେ ଚାମଚ ନେଇଛି ଘିଅ। ଘିଅ ଜାଗାରେ ଆପଣମାନେ ରିଫାଇନ୍ ଅଏଲ୍ ବି ଦେଇପାରିବେ, କିନ୍ତୁ ଘିଅରେ କଲେ ବହୁତ ବଢ଼ିଆ ବାସ୍ନା ଆସେ। ଏଥିରେ ଆଲମଣ୍ଡ, କାଜୁ ଆଉ ଟିକେ ବାଦାମ ଦେଇଛି। ଭଜା ବାଦାମ ଦେଇପାରିବେ, ମୁଁ କଞ୍ଚା ବାଦାମ ଦେଇଛି। ଆଉ ଏଇଟା କଖାରୁ ମଞ୍ଜି ଯେଉଁଟା ଆସେ ଆମର ସିଡ଼୍ସ ଯେଉଁଟା, ବିଭିନ୍ନ ପ୍ରକାର ସିଡ଼୍ସ, ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସ ଆପଣମାନେ ଆଡ଼୍ କରିପାରିବେ ଆର ଫୁଡ଼୍ ଭ୍ୟାଲ୍ୟୁ ବଢ଼େଇବା ପାଇଁ। ଆଉ ଯେହେତୁ ମୁଁ ଏଇଟାକୁ ହୋଲସମ୍ କରିଛି, ମାନେ ଗୋଟେ ବ୍ରେକଫାଷ୍ଟ ତ ନୁହଁ, ମୁଁ 10ଟା 11ଟା ବେଳକୁ ଖାଇଲେ ଯେମିତି, ଆଉ ଲଞ୍ଚ ବି ଖାଇନି, କାହିଁକିନା ଟିକେ ବେଶୀ କ୍ୱାଣ୍ଟିଟିର କରିକି ଖାଇ ଦେଇଥିଲି ସବୁ ଭେଜିଟେବୁଲ୍ ସାଙ୍ଗରେ ମିଶାଇକି। ଆଉ ଏଥିରେ ଯେତିକି ଘିଅ ରହିଗଲା, ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ମୁଁ ଦେଇଛି ଯେଉଁ ରୋଷ୍ଟେଡ଼ ଚଣା, ଆଉ ଟିକେ ହେଙ୍ଗୁ ଦେଇଛି, ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏମିତି ସବୁ ଦେଇକି ତାକୁ ଟିକେ ଫ୍ରାଏ କରିବା। ଆଉ ଏଇଟା ହୋଲସମ୍ ତ ହୁଏ। ତାପରେ ଏଥିରେ ମୁଁ ପିଆଜ ଦେଇଛି, ଗୋଟେ ପିଆଜ ଯାହା ଟିକେ। ମୁଁ ଦୁଇଟା ଆଇଟମ୍ କରିବି ବୋଲି ଆଉ ଗୋଟେ ଆଇଟମ୍ କରିବି ବୋଲି ଅଧା ଅଧା ପରିବା ରଖିଦେଉଛି। ପିଆଜ, କ୍ୟାପ୍ସିକମ୍, ଗାଜର, ବିଟ୍, ଫୁଲକୋବି ଆଉ ବିଟ୍ ବି ମୁଁ ଦେଇଛି। ଏଥିରେ ଯେକୌଣସି ପରିବା ଆପଣମାନେ ମିଶାଇବେ। ମୁଁ ମିଶାଇବାର କାରଣ ହେଲା, ମୁଁ ଆଜି ଆଉ କିଛି ତରକାରୀ, ଭାତ ଏସବୁ କିଛି ରାନ୍ଧିନି। ତେଣୁ ଏଇ ଗୋଟେ ଦଲିଆର ଗୋଟେ ଉପମା କରିବି। ଯେହେତୁ କାର୍ବୋହାଇଡ୍ରେଟ୍ ବି ଅଛି ଦଲିଆରେ, ଭାତ ଖାଇଲା ଭଳିଆ ଲାଗିବ ସେଇଟା। ତେଣୁ ଏଇସବୁ ଜିନିଷକୁ କାଉଣ୍ଟ କରିକି ବା କ୍ୟାଲୋରି, କେତେ କ୍ୟାଲୋରି ରହୁଛି, ଆମେ ଟିକେ ହେଲ୍ଦି ଡାଏଟ୍ ଯଦି ନେବା, ଭେଜିଟେବୁଲ୍ ମିଶାଇବା, ଘିଅରେ କରିବା, ତେଲ ଅପେକ୍ଷା ଘିଅରେ ଭଲ। ତେଣୁ ଏମିତି କରିକି ଟିକେ ମୁଁ ନେଇଥାଏ, ଏକା ଥିଲାବେଳେ ଖାଇଥାଏ ଏମିତି କରିକି। ଗରମ ପାଣି ଏଥିରେ ଦେବା, ବହୁତ ଜଲ୍ଦି ବି ହେବ। ଆଉ ପରିବା ଛୋଟ ଛୋଟ ଖଣ୍ଡ କରି କାଟିବା, ସିଝିଯିବ। ଏଥିରେ ଟିକେ ଗ୍ରୀନ୍ ମଟର ଆଉ ଟିକେ କର୍ନ ଦେଇଛି। ମୋର ଏଇଟା ଥିଲା, ଫ୍ରୋଜନ୍ ଥିଲା, ଫ୍ରେଶ୍ ଥିଲେ ବି ଦେଇହେବ। ଆଉ କିଛି ବେଶୀ ମସଲା ଦରକାର ନାହିଁ, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଦେବା ଲୁଣ, ଯେତିକି ଦରକାର ପରିବା ଆଉ ଯେତିକି ଆମେ ବତୁରେଇ ଥିଲେ ଦଲିଆ ସେଇଟା ଦେଲା ପରେ, ଲୁଣ ଦେଲା ପରେ, ଏଇଟା ଦେଖନ୍ତୁ, ମୋର ମ୍ୟାଗି ଭିତରେ ଯେଉଁଟା ଥାଏ, ଯେଉଁ ପାଉଚଟା ଥାଏ, ମୁଁ ସେଇଟା ବେଶୀ ଥିଲା ସେଇଟା। ଆଉ ମ୍ୟାଗି ମସଲା ଟିକେ ମିଶାଇଲେ ଏଥିରେ ବେଶୀ ଭଲ ଲାଗେ। ଟିକେ ଗୋଲମରିଚ ଗୁଣ୍ଡ, ଏତିକି ମସଲା। ଆଉ ଜିରା, ଧନିଆ ପାଉଡ଼ର, ଗରମ ମସଲା ଏସବୁ କିଛି ଦେବା ଦରକାର ନାହିଁ, କାହିଁକିନା ଘିଅରେ ଯଦି କରିଥିବେ। ଟିକେ ମୁଁ ଚିନି ଦେଇଛି ବାଲାନ୍ସ କରିବା ପାଇଁ ତା'ର ଟେଷ୍ଟଟାକୁ, କାହିଁକିନା ପଛରେ ଟିକେ ଟମାଟୋ ଆଡ଼୍ କରିବା, ସେଥିପାଇଁ ମୁଁ ଦେଇଛି। ତାପରେ ଦଲିଆଟାକୁ ମୁଁ ବତୁରେଇ ଦେଇଥିଲି। ସେ ଦଲିଆ ଟିକେ ପ୍ରାୟ 15 ମିନିଟ୍ ଖଣ୍ଡେ ବତୁରେଇ ଦେବା, ଜଲ୍ଦି ବି ସିଝିବ ଆଉ ବହୁତ ଶୁଖା ଶୁଖା ହେଇକି ବହୁତ ବଢ଼ିଆ ହୁଏ, ପାଣି ରୁହେନି, ବହୁତ ଭଲ ଲାଗେ। ଏବେ ପ୍ରାୟ ପ୍ରାୟ ହେଇଯାଇଛି। ପଛରେ ମୁଁ ଟମାଟୋ ଆଡ଼୍ କରିଛି ଏଇଥିପାଇଁ, ଟମାଟୋ ମିଶିଗଲେ ଟିକେ ଦେଖାଯାଏନି, ଏମିତି ହେଲେ ଟିକେ ଦେଖାଯିବ, ଭଲ ଲାଗିବ। ଆଉ ଯେଉଁ ଫ୍ରାଏ କରିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ ସବୁ, ଅଲଗା ଡ୍ରାଏ ଫ୍ରୁଟ୍ସ ବି ଚାହିଁଲେ ଆପଣମାନେ ଦେଇପାରିବେ। ମୁଁ କିନ୍ତୁ ଏତିକି ଦେଇଛି, ଜଣଙ୍କ ପାଇଁ ବେଶୀ ହେଇଯିବ ବୋଲି। ଏବେ ଟିକେ ଆଉ ଘୋଡ଼େଇ ଦେବା। ଏଇଟା ମିଶିଗଲା ପରେ ଆଉ 2-4 ମିନିଟ୍, ବେଶୀ ସମୟ ନାହିଁ, 2-4 ମିନିଟ୍ରେ ପାଣି ସରି ଆସିଲା ବେଳକୁ ଆମର ପ୍ରାୟ ହେଇଯାଇଥିଲା। ମୁଁ ପଛରେ ଆଉ ଟିକେ ପାଣି ଦେଇଥିଲି, ଟିକେ ମୋତେ ଲାଗିଲା ପାଣି ଟିକେ କମ୍ ହେଇଛି ବୋଲି। ତାପରେ ଏବେ କାଢ଼ିକି ଦେଖିଲା ବେଳକୁ ପୁରା ବହୁତ ଶୁଖିଲା ଶୁଖିଲା ହେଇକି ହେଇଛି। ଏଇଟା ଶୁଖା ହେଲେ ହିଁ ବେଶୀ ଭଲ ଲାଗେ ଉପମା। ଯେମିତି ସୁଜି ଉପମା ଆମେ କରୁଛେ, ସେମିତି ହେଲେ ବହୁତ ସିଝିଥିବ ଦଲିଆ ଆଉ ଶୁଖିଲା ହେଇଥିବ, ସେମିତି ବହୁତ ବଢ଼ିଆ ଲାଗେ। ତେଣୁ ବହୁତ ସହଜ ରେସିପି। ଆପଣମାନେ ତ ନିଶ୍ଚୟ କରୁଥିବେ ବିଭିନ୍ନ ପ୍ରକାର ଉପମା। ମୁଁ ଦେଖେଇବାର କାରଣ ହେଲା, ମୁଁ ଏକା ଘରେ ଥିଲେ କେମିତି ସହଜ ଉପାୟରେ ସବୁ ଭେଜିଟେବୁଲ୍ସ ବି ଖାଏ, କାର୍ବୋହାଇଡ୍ରେଟ୍, ଭିଟାମିନ୍, ପ୍ରୋଟିନ୍ ସବୁ ଜିନିଷ ଯେମିତି ଦେହକୁ ଯିବ, ସେମିତି କରିକି ମୁଁ ମୋର ମିଲ୍ ନେଇଥାଏ। ତ stay tuned with for another video. Thank you, bye bye.